ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲରେ ଦେଖିବେ ଜବରଦସ୍ତ ସିନ୍। ଆଜି ଲିପିକାଙ୍କ ଘରେ ଶ୍ରାବଣ ମାସ ମହାସୋମବାର ପୂଜା ଥିବ। ସମସ୍ତେ ଲାଲି ଶାଢୀ ପିନ୍ଧି ଆସିଥିବେ, କିନ୍ତୁ ଲିପିକା ଧଳା ଶାଢୀ ପିନ୍ଧି ଆସିଥିବେ। ସେଇଠୁ ଜଣେ ମାଉସୀ ତାଙ୍କୁ କହିବେ କି ତମେ କାହିଁକି ଧଳା ଶାଢୀ ପିନ୍ଧି ଆସିଛ, ପୂଜାରେ ଅଶୁଭ ହବ। ସଧବା ସ୍ତ୍ରୀ ଲୋକମାନେ ଧଳା ଶାଢୀ ପିନ୍ଧିବା ଅନୁଚିତ, ଲାଲି ଶାଢୀ ପିନ୍ଧିବା ଦରକାର ଆଜି ପୂଜାରେ। ସମସ୍ତେ ଲିପିକାକୁ ପାଟି କରିବେ। ତାପରେ ପ୍ରତିଭା ଆସି କହିବେ କି ଲିପିକା, ମୁଁ ତତେ କାଲି ଲାଲି ଶାଢୀ ଦେଇଥିଲି, ଆଜି କଣ ପାଇଁ ଧଳା ଶାଢୀ ପିନ୍ଧି ଆସିଛୁ? ତାପରେ ଲିପିକା କହିବେ, ମା, ତମେ ଯୋଉ ଶାଢୀଟା ଦେଇଥିଲ ମୁଁ ସେଇ ଶାଢୀଟା ପିନ୍ଧିଛି, କିନ୍ତୁ କାଲି ଲାଲି ଥିଲା, ଆଜି ଧଳା ହେଇଯାଇଛି। ମୁଁ ସେଥିରେ ଲାଲି ବୁଡ ଲଗେଇ ପିନ୍ଧିଛି। ତାପରେ ପ୍ରତିଭା କହିବେ, କଣ ଗୋଟିଏ ରାତିରେ ଶାଢୀ ବଦଳି ଯାଇ ଲାଲିରୁ ଧଳା ହେଇଯାଉଛି, ବ୍ଲିଚିଂ ହେଇଯାଉଛି? ତାପରେ ପ୍ରକାଶ କହିବେ, ଯାହା ହେଇଗଲା ହେଇଗଲା, ଚାଲ ଆମେ ସମସ୍ତେ ପୂଜା କରିବା। ତାପରେ ଜେଜେମା କହିବେ, ଲିପିକାକୁ ଦଣ୍ଡ ଦିଆଯିବ, ସେ ଧଳା ଶାଢୀ ପିନ୍ଧି ଆସିଛି, ଆମ ପୂଜାରେ ବିଘ୍ନ ହବ। ସେ ଗୋଟେ କୋଣରେ ଠିଆ ହେଇ ଦେଖୁ, ତାକୁ ପୂଜା କରିବାର ସୁଯୋଗ ଦିଆଯିବନି, ବର୍ଷା ପୂଜା କରିବ। କିନ୍ତୁ ଲିପିକା ଭାବୁଥିବ କି ତା ଶାଢୀକୁ ବର୍ଷା ବଦଳେଇ ଦେଇଛି, କାରଣ ସେ ରାତିରେ ବର୍ଷାଙ୍କୁ ଦେଖିଥିବ। କିନ୍ତୁ ଜେଜେମା ଆଉ ପ୍ରତିଭା ପ୍ଲାନ୍ କରି ବର୍ଷାକୁ ଛାତ ଉପରକୁ ପଠେଇଥିବେ। ସେଇ ସମୟରେ ପ୍ରତିଭା ଆସି ଶାଢୀ ଚେଞ୍ଜ କରିଦେଇଥିବେ। କିନ୍ତୁ ଲିପିକା ଭାବିବ କି ବର୍ଷା ରାଗ ରଖି ମୋର ଶାଢୀ ଚେଞ୍ଜ କରିଦେଇଛି ମତେ ପୂଜାରେ ନ ବସେଇବା ପାଇଁ। ବର୍ଷା ଆସିବି ଲିପିକାକୁ ତାନା ମାରି କହିବେ, ମୋ ସ୍ଲାସ୍ ପୁଡି ଦେଇଥିଲୁ, ଭଗବାନ ତୋ ସହିତ ଏମିତି କଲେ। ତାପର ସିନ୍ରେ ଦେଖିବେ ଲିପିକା ଚିନ୍ତାରେ ଥିବେ। ଆୟୁଷ ତାଙ୍କ ମନକୁ ଶାନ୍ତ କରିବା ପାଇଁ ଅନେକ ମଜା କଥା କହିବେ। ତାପରେ ଲିପିକା ଭାବିବେ, ଆୟୁଷଙ୍କର କଣ ହେଇଛି, ସେ ଆଜି ଏମିତି ହଉଛନ୍ତି? କିନ୍ତୁ ଆୟୁଷ ଲିପିକା ମନକୁ ଶାନ୍ତ କରିବା ପାଇଁ ତା ଆଗରେ ମଜା କରୁଥିବେ। ତାପର ସିନ୍ରେ ଦେଖିବେ ଜେଜେମା ଓ ପ୍ରତିଭା ବିଲ୍କୁ ନେଇ ବର୍ଷା ରୁମ୍ରେ ରଖିଦେବେ, କାହିଁକି ନା ବର୍ଷା ରୁମ୍ରୁ ଯଦି ବିଲ୍ ବାହାରିବ ତାହେଲେ ଲିପିକା ଆଗରେ ସତ ପ୍ରମାଣ ହେଇଯିବ ଯେ ବର୍ଷା ତା ଶାଢୀ ଚେଞ୍ଜ କରିଦେଇଛି। କିନ୍ତୁ ସେଇ ସମୟରେ ମାମୁନି ଆସି ସେ କାଗଜକୁ ନେଇ ରକେଟ ପରି ଖେଳୁଥିବ। ସତରେ କଣ ଲିପିକା ଓ ବର୍ଷା ମଧ୍ୟରେ ସୃଷ୍ଟି ହେଉଥିବା ଭଲ ସମ୍ପର୍କ ଭାଙ୍ଗିଯିବ?